ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟା ଏବଂ ଲୋକମୁଖରେ ପବିତ୍ର ଅକ୍ଷୟ ତୃତୀୟା। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ହେଉଛି ଏମିତି ଗୋଟିଏ ତିଥି ଯେଉଁ ତିଥିରେ ସବୁ ପ୍ରକାରର ଶୁଭ କାମ ଅନୁଷ୍ଠିତ କରାଯାଏ। କେବଳ ଅକ୍ଷୟ ତୃତୀୟା ନୁହଁ, ବର୍ଷକ ମଧ୍ୟରେ ଚାରୋଟି ତିଥି ଅଛି, ଯେଉଁ ଚାରୋଟି ତିଥିରେ ଆପଣ କୌଣସି ପ୍ରକାରର ଶୁଭ କାମକୁ କାହାକୁ ନ ପଚାରି, କୌଣସି କୁଣ୍ଡଳୀକୁ ନ ମିଶାଇ ଅନୁଷ୍ଠିତ କରିପାରିବେ। ପ୍ରଥମ ତିଥି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ରଥରେ ବିଜେ କରିଥିବେ, ଆଜ୍ଞା ବାମନ ଅବତାରକୁ ଧାରଣ କରିଥିବେ, ସେଇ ତିଥିରେ ଆପଣମାନେ କୌଣସି ପ୍ରକାରର ପାଞ୍ଜିକୁ, କୌଣସି ପ୍ରକାରର ପଞ୍ଜିକାକୁ ବା କୁଣ୍ଡଳୀକୁ ନ ମିଶେଇ ନ ଗଣେଇ ଆପଣ କୌଣସି ପ୍ରକାରର ଶୁଭ କର୍ମକୁ ଅନୁଷ୍ଠିତ କରିପାରିବେ। ଇଏ ଗଲା ପ୍ରଥମ ତିଥି। ଦ୍ୱିତୀୟ ତିଥି ପବିତ୍ର ଶ୍ରୀରାମ ନବମୀ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଅନୁଷ୍ଠିତ ହେଉଥିବ, ସେହି ସମୟରେ ଆପଣ କୌଣସି ପ୍ରକାରର ଶୁଭ କାମ କରିପାରିବେ। ତା ପାଇଁ ମଧ୍ୟ କୌଣସି ପ୍ରକାରର ଗଣନାର ବ୍ୟବସ୍ଥା ନାହିଁ। ଇଏ ଗଲା ଦ୍ୱିତୀୟ ତିଥି। ତୃତୀୟ ପବିତ୍ର ଶ୍ରୀ ବସନ୍ତ ପଞ୍ଚମୀ, ଯେତେବେଳେ ମା ସରସ୍ୱତୀ, ମା ବାକ୍ୟ ଦେବୀ ସରସ୍ୱତୀଙ୍କର ପୂଜାତ୍ସବ ପାଳନ କରାଯାଏ, ସେଇଦିନ ମଧ୍ୟ ଆପଣ କୌଣସି ପ୍ରକାରର ଶୁଭ କାମକୁ ଅନୁଷ୍ଠିତ କରିପାରିବେ। ଏତଦ୍ ଭିନ୍ନ ଆଜିର ଯେଉଁ ତିଥି ଅଛି ପବିତ୍ର ଅକ୍ଷୟ ତୃତୀୟା, ଆଜି ମଧ୍ୟ ଆପଣ କୌଣସି ପ୍ରକାର ଶୁଭ କାମକୁ ଅନୁଷ୍ଠିତ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଏଇ ଅକ୍ଷୟ ତୃତୀୟାରେ ଓଡ଼ିଶା ଯେହେତୁ ଗୋଟିଏ କୃଷି ପ୍ରଧାନ ରାଜ୍ୟ, ଓଡ଼ିଶାର କୃଷକମାନେ କିଛି ଏଭଳି ବିଶ୍ୱାସ ରଖନ୍ତି, ଯଦି ଆଜି ଦିନରେ ମୁଠେ ଧାନକୁ ନେଇ ସେମାନେ ବିଲରେ ବୁଣିବେ, ତେଣୁ ଧାନର ଅମଳ ଭଲ ହୁଏ। ସେଇଥିପାଇଁ ଚଷା ପୁଅଟେ ଅକ୍ଷୟ ତୃତୀୟା ଦିନର ପାହାନ୍ତା ପହରରୁ ମୁଠେ ଧାନ ଧରି ବାହୁଡ଼ି ଯାଏ ବିଲକୁ ଏବଂ ବିଲରେ ଧାନ ବୁଣିଦିଏ। କେବଳ ସେତିକି ନୁହଁ, ଆଜି ଦିନରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ସେହି ରଥଯାତ୍ରା ନିମନ୍ତେ ଯେଉଁ ରଥର ଆବଶ୍ୟକତା ଅଛି, ସେହି ରଥ କାଠକୁ ଆଜି ଅନୁକୂଳ ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛନ୍ତି, ଦ୍ୱାଦଶ ଯାତ୍ରା ମଧ୍ୟରୁ ଯେଉଁ ଯାତ୍ରା ସବୁଠାରୁ ଦୀର୍ଘ ଦିନ ଧରି ଚାଲେ, ଦୀର୍ଘ 42 ଦିନ ଧରି ଚାଲେ, ସେ ଯାତ୍ରା ହେଉଛନ୍ତି ଚନ୍ଦନ ଯାତ୍ରା, ଯାହାକି ଆଜିର ତିଥି ମାନେ ଅକ୍ଷୟ ତୃତୀୟା ତିଥି ଠାରୁ ଆରମ୍ଭ ହେଇ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ ଦୀର୍ଘ 42 ଦିନ ଧରି ଚାଲନ୍ତି। ଏବଂ ଏଇ 42 ଦିନ ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନକୁ ଲେପନ କରାଯାଏ। ମହାପ୍ରଭୁଙ୍କୁ ଭୀଷଣ ଗରମ ହେଉଛି ଆଜ୍ଞା, କାରଣ ଶ୍ରୀ ସହ ମାନୁଷ ଲୀଳୟା, ମହାପ୍ରଭୁ ଏଠି ମଣିଷ ଲୀଳାର ପରିପ୍ରକାଶ କରନ୍ତି। ଆମମାନଙ୍କୁ ଯେଉଁପରି ଗରମ ହେଉଛି, ମହାପ୍ରଭୁଙ୍କୁ ଠିକ୍ ସେପରି ମଧ୍ୟ ଗରମ ହୁଏ, ଯେଉଁଥିପାଇଁ କି ମହାପ୍ରଭୁ ଚନ୍ଦନକୁ ନିଜର ଶ୍ରୀଅଙ୍ଗରେ ଲେପନ କରନ୍ତି। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ, ଦୁନିଆର ଆଜ୍ଞା ଏତେ ଦ୍ରବ୍ୟ ଅଛି, ଏତେ ଥଣ୍ଡା କରିବା ପାଇଁ, ନିଜର ଶରୀରକୁ ଥଣ୍ଡା ରଖିବା ପାଇଁ ଏତେ ପ୍ରକାରର ମୂଲ୍ୟବାନ ଜିନିଷ ଅଛି, କିନ୍ତୁ ମହାପ୍ରଭୁ କେବଳ ଚନ୍ଦନକୁ କାହିଁକି ଅଙ୍ଗୀକାର କଲେ, କାହିଁକି ଅଲଗା କୌଣସି ଦ୍ରବ୍ୟକୁ ଅଙ୍ଗୀକାର କଲେ ନାହିଁ? ଦର୍ଶକ ବନ୍ଧୁ, ତାର କାରଣ ମଧ୍ୟ ଯଥାର୍ଥ ଭାବରେ ମହାପ୍ରଭୁ ଉତ୍ତର ଦିଅନ୍ତି। କାରଣ ଯଦି ଆପଣମାନେ ଚନ୍ଦନ ବୃକ୍ଷକୁ ନଜର ପକେଇବେ, ଚନ୍ଦନ ବୃକ୍ଷର ଚାରିଆଡ଼ୁ ଚନ୍ଦନ ବୃକ୍ଷକୁ ଘେରିକି ରହିଛନ୍ତି ଚାରୋଟି ଉପଦ୍ରବ ସୃଷ୍ଟି କଲାବାଲା ଜୀବ, କିନ୍ତୁ ତଥାପି ବି ଚନ୍ଦନ ବୃକ୍ଷ ସେମାନଙ୍କ ଠାରୁ କୌଣସି ପ୍ରକାର କୁଶିକ୍ଷା ଲାଭ କରେ ନାହିଁ। ଆପଣ ମନରେ ଜିଜ୍ଞାସା ହେଉଥିବ, କ'ଣ ସେ ଚାରିଟା ଉପଦ୍ରବକାରୀ ଜୀବ? ପ୍ରଥମ ଜୀବ ଯିଏକି ହେଉଛି ମୂଳମ୍ ଭୁଜଙ୍ଗେଇହି, ଚନ୍ଦନ ଗଛର ମୂଳରେ ଭୁଜଙ୍ଗ ଅର୍ଥାତ୍ ସାପ ବସବାସ କରେ। କୁସୁମାନି ଭୃଙ୍ଗେଇହି, ଚନ୍ଦନ ଗଛର ଯେଉଁ ଫୁଲ ରହିଛି ସେଇ ଫୁଲରେ ଭୃଙ୍ଗେଇ ଭଅଁର ବସବାସ କରେ। ଶାଖା ପ୍ଲବଙ୍ଗେଇହି, ତାର ଶାଖାରେ ପ୍ଲବଙ୍ଗ ଅର୍ଥାତ୍ ବାନର ମାନେ ବସବାସ କରନ୍ତି, ମାଙ୍କଡ଼ ମାନେ ବସବାସ କରନ୍ତି। ଏବଂ ଚତୁର୍ଥ ଶିଖରମ୍ ବିହଙ୍ଗେଇହି, ତାର ଶିଖର ପ୍ରଦେଶରେ ଉପରେ ଚଢ଼େଇ ମାନେ ବସବାସ କରନ୍ତି। ଦର୍ଶକ ବନ୍ଧୁ, ସାପର ସମଗ୍ର ଶରୀର ହେଉଛି ବିଷ, ସାପ ହେଉଛି ବିଷଧର। ତେଣୁ ସାପର ବିଷ ଥାଇ ମଧ୍ୟ ଚନ୍ଦନ ବିଷାକ୍ତ ନୁହଁ। ଇଏ ଗଲା ଚନ୍ଦନର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ କ'ଣ? କୁସୁମାନି ଭୃଙ୍ଗେଇହି, ଭଅଁର ହେଉଛି ଗୋଟେ ଲୁଟେରା। ଭଅଁର ସାଙ୍ଗେ ସାଙ୍ଗେ କୋଉ ଜାଗାରୁ ମହୁ ସଂଗ୍ରହ କରେନି, ସେ ପ୍ରଥମେ ଫୁଲ ପାଖକୁ ଯାଏ ଏବଂ ଫୁଲ ପାଖରେ ଗୁଣୁ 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 ହେବା ଆରମ୍ଭ କରେ, ଏବଂ ଗୁଣୁ ଗୁଣୁ ଶବ୍ଦକୁ ଶୁଣି ଫୁଲ ଖୋଲିଯାଏ ଏବଂ ଫୁଲର ଯେଉଁ କର୍ଣ୍ଣିକା ଅଛି ଫୁଲର ମଧ୍ୟଭାଗରେ ବସି ପଡ଼ି ଭଅଁର ତାର ମହୁତକ ସଂଗ୍ରହ କରିଯାଏ, ଅର୍ଥାତ୍ ତାର ଲମ୍ପଟ ଗୁଣ ଅଛି, କିନ୍ତୁ ତଥାପି ଚନ୍ଦନ ତାର ଲମ୍ପଟତାକୁ ଗ୍ରହଣ କରେ ନାହିଁ। ଇଏ ଗଲା ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ ଶାଖା ପ୍ଲବଙ୍ଗେଇହି। ପ୍ଲବଙ୍ଗ ଅର୍ଥ ମାଙ୍କଡ଼। ଆପଣମାନେ ଶୁଣିଥିବେ ମାଙ୍କଡ଼ାମି, ଯାହାକି ସବୁ ପ୍ରକାରର କୁଗୁଣକୁ ମାଙ୍କଡ଼ାମି ବୋଲି କୁହାଯାଏ। ସବୁ ପ୍ରକାର ଦୁର୍ଗୁଣ ଥାଇ ମଧ୍ୟ ମାଙ୍କଡ଼ ପାଖରେ ମାଙ୍କଡ଼ର କୌଣସି ଗୁଣକୁ, ମାଙ୍କଡ଼ାମିର କୌଣସି ଗୁଣକୁ ଚନ୍ଦନ ଗଛ ଅଙ୍ଗୀକାର କରେନି। ଏବଂ ଚତୁର୍ଥରେ ଶିଖରମ୍ ବିହଙ୍ଗେଇହି। ବିହଙ୍ଗ ହେଉଛି ସ୍ୱାର୍ଥପର। ଯେତେବେଳେ କୌଣସି ଗଛରେ ତାର ଫଳ ସରିଯାଏ, ବିହଙ୍ଗ ସେ ଜାଗାରେ ରହେନି, ତା ନୀଡ଼ ଭାଙ୍ଗିକି ସେ ପଳାଏ। ତେଣୁ ଏସବୁ ସ୍ୱାର୍ଥପରତା ଗୁଣ, ଲମ୍ପଟ ଗୁଣ, ବିଷଧର ଗୁଣ ଏବଂ ମାଙ୍କଡ଼ାମି ଗୁଣକୁ ନିଜର ପାଖରେ ରଖି ମଧ୍ୟ କୌଣସି ପ୍ରକାରର ଗୁଣକୁ ସେ ଅଙ୍ଗୀକାର କରେନି ବୋଲି ମଣିମାଙ୍କର ପ୍ରିୟ ହେଇପାରିଛି ଚନ୍ଦନ ଗଛ। ଦର୍ଶକ ବନ୍ଧୁ, ଆଉ ମଧ୍ୟ ଯେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଥଣ୍ଡା ପ୍ରଦାନ କରିବା ନିମନ୍ତେ ତାଙ୍କର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଚାପ ଖେଳର ମଧ୍ୟ ବ୍ୟବସ୍ଥା କରନ୍ତି। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ କି ଶାସ୍ତ୍ରର ମାନ୍ୟତା ମଧ୍ୟ କିଛି ଏଭଳି ରହିଛନ୍ତି, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଦୋଳରେ ଦୋଳ ଗୋବିନ୍ଦଙ୍କୁ ଚାପ ଖେଳୁଥିବା ସମୟରେ, ଚନ୍ଦନ ଯାତ୍ରା ସମୟରେ ଯେଉଁ ଚାପ ଖେଳ ହୁଏ, ସେଇ ଚାପ ଖେଳ ସମୟରେ ଯଦି ମଦନ ମୋହନଙ୍କୁ ବା ମଧୁସୂଦନଙ୍କୁ ଆପଣ ଦର୍ଶନ କରିବେ ଏବଂ ରଥରେ ବାମନଙ୍କୁ ଯଦି ଆପଣ ଦର୍ଶନ କରିବେ, ଆପଣଙ୍କର ପୁନର୍ଜନ୍ମ ଘଟିବ ନାହିଁ ଆଜ୍ଞା। ତେଣୁ ସେଇ ନ୍ୟାୟରେ ପୁରୀ ଶ୍ରୀମନ୍ଦିରର ସେବାୟତମାନେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହ ଅଛନ୍ତି ମଦନ ମୋହନ, ସେ ମଦନ ମୋହନଙ୍କୁ ଧରି ଚାପ ଖେଳରେ ନିମଗ୍ନ ହେଇଯାଆନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଥଣ୍ଡା ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଏମିତି 42 ଦିନ ଧରି ପୁରୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଚନ୍ଦନର ଏଭଳି ମହାତ୍ମ୍ୟକୁ ଶୁଣି ଆପଣମାନେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଥିବେ। ଦର୍ଶକ ବନ୍ଧୁ, ଗାଧେଇ ଆସିବା ପରେ ଆପଣମାନେ ନିଶ୍ଚିତ ଭାବରେ ଚନ୍ଦନର ତିଳକକୁ ନିଜର ମୁଣ୍ଡରେ ଲଗାନ୍ତୁ। କାହିଁକି? ଯେମିତି ଶାସ୍ତ୍ରର ମାନ୍ୟତା କିଛି ଏଭଳି ଅଛି, ଚନ୍ଦନସ୍ୟ ମହାପୁଣ୍ୟମ୍ ପବିତ୍ରମ୍ ପାପନାଶନମ୍ ଆପଦା ହରତେ ନିତ୍ୟମ୍ ଲକ୍ଷ୍ମୀ ତିଷ୍ଠତି ସର୍ବତ୍ର। କୌଣସି ପ୍ରକାର ଅକାଳ ମୃତ୍ୟୁ ଆପଣଙ୍କୁ ଆସେନି, କୌଣସି ପ୍ରକାରର ଦୁର୍ଯୋଗ ଆପଣଙ୍କୁ ଦେଖା ଦିଏନି ଯଦି ଆପଣଙ୍କ ମଥାରେ ତିଳକ ଖଣ୍ଡେ ଥାଏ। ଆଜିର ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖା ହେବା ଆଗାମୀ ଗୋଟେ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ ଦେଇ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।